ପିଲାମାନେ ଆମେ ଗଲା କ୍ଲାସରେ ହିନ୍ଦୀର ବର୍ଣ୍ଣମାଳା ବିଷୟରେ ଜାଣିଥିଲା ଅରୁ କ୍ଷ ପର୍ଯ୍ୟନ୍ତ ଏବଂ କେତୋଟି ସ୍ୱରବର୍ଣ୍ଣ ଅଛି କେତୋଟି ବ୍ୟଞ୍ଜନବର୍ଣ୍ଣ ଅଛି ତା ବିଷୟରେ ମଧ୍ୟ ଜାଣିଥିଲା। ତ ଆଜି ଆମେ ଜାଣିବା ହିନ୍ଦୀର ମାତ୍ରା। ତ ହିନ୍ଦୀରେ ଯେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ଅଛି ତାହାକୁ ନେଇକି ସବୁ ମାତ୍ରା ତିଆରି ହୋଇଛି। ତାକୁ ଛାଡ଼ିଦେଲେ ଆମେ ଅନୁସ୍ୱାର ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁକୁ ନେଇକି ମଧ୍ୟ ମାତ୍ରା ଆକାରରେ ଲେଖିପାରିବା ଏବଂ ଏଥିରେ ଆମେ ଅକୁ ବାଦ ଦେଇଛୁ ଅର ମାତ୍ରା ଟିକେ ନେଇ ହୁଏନି। ତ ବର୍ତ୍ତମାନ ଜାଣିବା ସ୍ୱର ଧ୍ୱନି ଏଇଟା ହେଉଛି ମାତ୍ରା ରୂପ ଉଦାହରଣ। ସ୍ୱର ଧ୍ୱନି ଆ ଆ କି ମାତ୍ରା ଦେଖ ଆର ମାତ୍ରା ବ୍ୟବହାର କରିକି କମେ ଆକାର ବା ହୁଏ ଠିକ। ହର୍ଷେଇ ହର୍ଷେଇର ମାତ୍ରା ଘରେ କେମିତି ଲଗାଯାଇଛି କମେ ହର୍ଷେଇ କି ଦୀର୍ଘ ଦୀର୍ଘ ଏ ଦୀର୍ଘର ମାତ୍ରା ଦେଖ ବଡ଼ ଆସି କେମିତି ଆସି କମେ ଦୀର୍ଘ କି ହର୍ଷଉ ଏମିତି ଲେଖାଯାଇଛି ହର୍ଷଉ କମେ ହର୍ଷଉ ତ ମାନେ କ'ଣ ରରେ ଆସିଲା ରରେ ଆମେ ଯେତେବେଳେ ହର୍ଷ ମାତ୍ରା ବ୍ୟବହାର କରୁ ସେତେବେଳେ ଏଇଠାରେ ମାତ୍ରାଟି ଲାଗିଥାଏ। ତାପରେ ଦେଖିବା ଦୀର୍ଘ ମାତ୍ରା ଏଇଟା କ'ଣ ଦୀର୍ଘ ଉପରେ ହର୍ଷ ଆସେ ତାପରେ ଉପରେ ଆସେ ଦୀର୍ଘ ଏଠାରେ କରେ ଦୀର୍ଘ ଜଣେ କମେ ଦୀର୍ଘ ହୁ ଏବଂ ର କେତେବେଳେ ଦେଖିବା ସେମିତି ରରେ ଦେଖ ରେ ଲେଖା ହେଉଛି ମାତ୍ରାଟା ପଛ ପଡ଼େ ଏଇଠି ଲାଗେ ଦୀର୍ଘ ହଉ ରମି ଦୀର୍ଘ ରୁ ଠିକ ସେହିପରି ଏଇଟା ହେଉଛି ରୁ ତାକୁ ଆମେ ଓଡ଼ିଆରେ ରୁ ବୋଲି କହିବା କିନ୍ତୁ ହିନ୍ଦୀରେ ହିନ୍ଦୀରେ ବି ରୁ କିନ୍ତୁ ଯେତେବେଳେ ପାଠ ପଢ଼ିବା ସମୟ ଆସେ ସେତେବେଳେ ଏହାକୁ ରି ବୋଲି ଉଚ୍ଚାରଣ କରାଯାଏ। ତ ଏହାର ମାତ୍ରା ଦେଖ ତାପରେ କମେ ରୁ କ୍ରୁ ଏଇଟା ହେଉଛି ଏ ଦେଖ ଏର ମାତ୍ରା ଦେଖ ଉପରକୁ ଗୋଟିଏ ଉଠିଥାଏ ତ କମେ ଏକା କେ ଏଇଟା ଗୋଟିଏ ପୁଡ଼ିଆ ଉପରକୁ ଉଠିଛି। ନେକ୍ସଟ ଦେଖିବା ଅଇ ଅଇରେ ଦେଖ ଗୋଟିଏ ପୁଡ଼ିଆ ଉପରକୁ ଆସୁଛି ତ ଏରେ ଗୋଟେ ଅଛି ତ ଏଇଥିରେ ଗୋଟେ ଅଛି ତ ଏଠି ଅଇ ହେଲା ଅଇରେ ହେଲା ଦୁଇଟି ପୁଡ଼ିଆ ତ କମେ ଏକା ଅଇ ତ ଏଠି ଆମେ ରହିଲା ଅ ହର୍ଷେଇ ଦୀର୍ଘଇ ହର୍ଷଉ ଦୀର୍ଘ ରୁ ଏ ଏଇ ପର୍ଯ୍ୟନ୍ତ ଆମେ ମାତ୍ରାର ରୂପ ଏବଂ ତାର ଉଦାହରଣ ଜାଣିବା। ତାପରେ ଏଠି ଅଛି ପୁଣି ଔ ଔ ଯେମିତି ଲେଖା ହେଇ ସମସ୍ତେ ଜାଣିଛ ତ ଔ ଔର ମାତ୍ରା ହେଉଛି ଦୁଇଟି ତ କମ୍ ଔକାର କୌ। ତାପରେ ନେକ୍ସଟ ଦେଖିବା ଔକାର ଔକାରରେ ମାତ୍ରା ହେଲେ ଦେଖ କେମିତି ଉପରକୁ ଦୁଇଟି ପୁରିଆ ଉଠିଛି କମ୍ ଔକାର କୌ ତ ଅରୁ ସରି ଆରୁ ଔ ତ ଆମେ ମାତ୍ରା ଏବଂ ତାର ଉଦାହରଣ ଆମେ ଦେଖିକି ଜାଣିଲେ ବର୍ତ୍ତମାନ ଆମେ ଜାଣିବା ଅନୁସ୍ୱାର ଯେତେବେଳେ ଆମେ କୌଣସି ଶବ୍ଦଟେ ପଢ଼ୁ କିମ୍ବା କୌଣସି ପାଠଟେ ପଢ଼ୁ ସେଇଥିରେ କୌଣସି ନା କୌଣସି ଜାଗାରେ ଅନୁସ୍ୱାର ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁର ବ୍ୟବହାର କରାଯାଇଥାଏ ଆମେ ଅନୁସ୍ୱାର ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁର ମଧ୍ୟ ବ୍ୟବହାର ଆମକୁ ଜାଣିବା ଏ ଉଦାହରଣ ମାଧ୍ୟମରେ ଦେଖି ଅନୁସ୍ୱାର ଦେଖ କେମିତି ଗୋଲଗୁଲା ହେଇଛି ତ କ ଅନୁସାର କମ୍ ହୁଏ ଠିକ ସେହିପରି ବିସର୍ଗ ବିସର୍ଗର ଦେଖ କେମିତି ବିସର୍ଗ ଓଡ଼ିଆ ଯାଉଛି ବିସର୍ଗ ଏଭଳି ହେଲେ କମ୍ ହୁଏ ତ ଅନୁସାର କଲେ କେତେ ଗୋଲାକାର ହୁଏ ତ ଏଇଟା ହେଲା ଆମର ଚନ୍ଦ୍ରବିନ୍ଦୁ ଆମର ହିନ୍ଦୀରେ ହେଉଛି ଏଇଟା ହିନ୍ଦୀ ତାପରେ ଏଇଟା ହେଉଛି ଦୁଇଟା ଗୋଲ ଏଇଟା ହେଉଛି ହିନ୍ଦୀ ତ ବିସର୍ଗ ବିସର୍ଗରେ ଆମେ କହ ବିସର୍ଗ କହ ଚନ୍ଦ୍ରବିନ୍ଦୁ ଚନ୍ଦ୍ରବିନ୍ଦୁ ଦେଖ ଚନ୍ଦ୍ର ନାମରେ ଆଇଛି ଚନ୍ଦ୍ରବିନ୍ଦୁ ତ ଏଇଟା ହେଲା ଆ ଆ ଚନ୍ଦ୍ରବିନ୍ଦୁ ଆ ହା ଚନ୍ଦ୍ରବିନ୍ଦୁ ହଁ ବୁଝିଗଲା ସମସ୍ତେ ପ୍ଲିଜ୍ ମୋ ଚ୍ୟାନେଲ୍ କେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।